ଉତ୍ତରରେ ଭୁଷୁଡ଼ିଛି ନବଦାସଙ୍କ ଦୁର୍ଗ, ବିଜେପିର ମେଗା ମିଶ୍ରଣ ପର୍ବ। ବିଜେଡି ଛାଡ଼ି ବିଜେପିରେ ସାମିଲ ଅଢ଼େଇ ହଜାର କର୍ମୀ। ଶାସକ ଦଳର ଦୁର୍ନୀତି, ଭ୍ରଷ୍ଟାଚାର ଓ ପରିବାରବାଦକୁ ବିରୋଧ। ଝାରସୁଗୁଡ଼ା ବିଜେଡିରେ ବଢ଼ୁଛି ଅସନ୍ତୋଷ। ସ୍ଥାନୀୟ ବିଧାୟକ ଓ ନେତାଙ୍କ ମନମୁଖୀ କାରବାରକୁ ନେଇ ଶାସକ ଦଳ କର୍ମୀଙ୍କ ମଧ୍ୟରେ ଥିବା ଏ ଅସନ୍ତୋଷର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଅଢ଼େଇ ହଜାରରୁ ଅଧିକ କର୍ମୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁଶାସନ ଓ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏମାନେ ବିଜେପିରେ ମିଶିଛନ୍ତି। ସ୍ଥାନୀୟ ବେହେରାମାଲ ଛକରୁ ବିଜେଡି କର୍ମୀ ବାଇକ୍ ଶୋଭାଯାତ୍ରାରେ ଯାଇ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଅନୁଷ୍ଠିତ ହୋଇଥିଲା ମିଶ୍ରଣ ପର୍ବ। ବିଜେଡିର ବରିଷ୍ଠ ନେତା ପ୍ରମୋଦ ତ୍ରିପାଠୀଙ୍କ ନେତୃତ୍ୱରେ ବିଜେଡି କର୍ମୀ ପଦ୍ମ ଧରିଥିଲେ। ପ୍ରମୋଦ ତ୍ରିପାଠୀ ଏବଂ ତାଙ୍କ ସହିତ ଅନେକ ଯୁବକ, ମହିଳା ଏବଂ ନେତୃସ୍ଥାନୀୟ ବ୍ୟକ୍ତି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି, ବିଜୁ ଜନତା ଦଳ ଛାଡ଼ିକି। ଏବଂ କଂଗ୍ରେସ ଦଳରୁ ମଧ୍ୟ ଅନେକ ପଞ୍ଚାୟତସ୍ତରୀୟ ନେତା, ୱାର୍ଡ ସ୍ତରୀୟ ନେତା ମଧ୍ୟ ଆଜି ଜଏନ୍ କରିଛନ୍ତି। ଇଏ ପ୍ରମାଣିତ କରୁଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ସଂକଳ୍ପବଦ୍ଧ କାମ। ବିଜୁ ଜନତା ଦଳକୁ ଏଠୁ ହଟେଇବା ପାଇଁ ଏବଂ ନରେନ୍ଦ୍ର ମୋଦିଙ୍କର ବିକାଶର ଗଙ୍ଗା ଝାରସୁଗୁଡ଼ାରେ ପ୍ରବାହିତ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ମୁଁ ମୋର ସବୁ ଗୁରୁଜନମାନଙ୍କୁ, ବଡ଼ ଭାଇମାନଙ୍କୁ, ନାନୀମାନଙ୍କୁ, ମାଆମାନଙ୍କୁ, ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିରେ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କର ଏ ଯୋଗଦାନ ଭାରତୀୟ ଜନତା ପାର୍ଟିକୁ ଝାରସୁଗୁଡ଼ାରେ, ଓଡ଼ିଶାରେ ମଜବୁତ କରିବ। ଝାରସୁଗୁଡ଼ାରେ ଭୁଷୁଡ଼ୁଛି ନବଦାସଙ୍କ ଦୁର୍ଗ, ଦୁର୍ବଳ ହେଉଛି ବିଜେଡି, ବଢ଼ୁଛି ବିଜେପିର ଶକ୍ତି। ବିଜେଡି ଶାସନ ଅମଳରେ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ବିଭିନ୍ନ ଦୁର୍ନୀତି, ଅନ୍ୟାୟ, ପରିବାରବାଦକୁ ନେଇ ଦଳୀୟ ନେତା ଓ କର୍ମୀଙ୍କ ଭିତରେ ଥିଲା ଅସନ୍ତୋଷ। ନବଦାସଙ୍କ ମୃତ୍ୟୁ ପରେ ବିଜେଡିର ମଙ୍ଗ ଧରି ବିଧାୟିକା ହୋଇଥିବା ତାଙ୍କ ଝିଅ ଦୀପାଳୀ ଓ ପୁଅ ବିଶାଲ ଦାସଙ୍କ କାର୍ଯ୍ୟଶୈଳୀରେ ଦଳରେ ପ୍ରକାଶ ପାଉଛି ତୀବ୍ର ପ୍ରତିକ୍ରିୟା। ଦଳ ଛାଡ଼ିଥିବା ବିଜେଡି ନେତା କହିଛନ୍ତି ଉପନିର୍ବାଚନ ସମୟରେ ବରିଷ୍ଠଙ୍କୁ ଅଣଦେଖା କରାଗଲା। ଜିତିବା ପରେ ଦୀପାଳୀ ଓ ବିଶାଳ ଟଙ୍କାର ଗର୍ବ ଦେଖାଇ ବିଜେଡି କର୍ମୀଙ୍କୁ ତଳିତଳାନ୍ତ କରିବାରେ ଲାଗିଛନ୍ତି, ଯାହାକୁ ନେଇ ସେମାନେ ଦଳ ଛାଡ଼ିଛନ୍ତି। ତେଣୁ ମୋତେ ପଚାରି ନାହାନ୍ତି କି କିଛି ଏମିତି କିଛି କରିନାହାନ୍ତି, ସେମାନେ ରେସ୍ପେକ୍ଟ ବି ଦେଇ ଜାଣିନାହାନ୍ତି ଆମକୁ, ସିନିୟର ଲୋକମାନଙ୍କୁ। ସେଥିପାଇଁ ଆମେ ନାରାଜ ଅଛୁ। ସେମାନେ କିଛି ନାଁ ଧରବାଟା ଠିକ୍ ନାହିଁ, ତାଙ୍କୁ ଆପଣମାନେ ବୁଝୁଛନ୍ତି ଯାହା ବିଷୟରେ ମୁଁ କହୁଛି। ଆଉ ସବୁ ସବୁରେ ଅବହେଳା କରିଛନ୍ତି। ପ୍ରଥମତଃ ସେ ଭାଇ ଭଉଣୀ ଗୋଷ୍ଠୀ ଯେଉଁ ଝାରସୁଡ଼ାରେ ଏବେ ବିଜେଡି ହୋଇଯାଇଛି, ତାଙ୍କୁ ଖାଲି ଏସ୍ କାରବାର ବିଜନେସ୍ କରିବା ପାଇଁ ଅଛି। ଲୋକଙ୍କ କଥା ଆଉ କିଛି କହିଲେ ସେମାନେ ଆଉ ଶୁଣିବା ଲାଗି ବି ପ୍ରସ୍ତୁତ ନାହାନ୍ତି। ନା ଝାରସୁଡ଼ା ଲୋକର କିଛି କାମ କରିବାର ଅଛି, ନା କାହାରି କଥା ଶୁଣୁଛନ୍ତି, ସମସ୍ତଙ୍କୁ ବେଇଜ୍ଜତି ବି କରୁଛନ୍ତି। ସେଇଥିପାଇଁ ଆମକୁ ସେ ଜିନିଷଟା ବରଦାସ୍ତ ହେଲାନି, ଆମେ ଟଙ୍କ ଭାଇ ପାଖରେ ସେଇଥିପାଇଁ ଆସିଛୁ। କିଛି କହିଲେ ବି ମାନେ ଶୁଣବାର ନୁହେଁ ଭାଇ ଭଉଣୀ ମାନେ। ଏଖେନ୍ କାଲି ତାଙ୍କର ଅଫିସ୍, ତାଙ୍କର ସେଟା ଯଦି ଆମ ଝାରସୁଡ଼ାର ଡେଭଲପମେଣ୍ଟ କରି ନେଇ ପାରିବେ, କିଛି ଆମର କଥା ନେଇ ଶୁଣିବେ, ବୋଲେ ଆପଣ ପବ୍ଲିକ ସଙ୍ଗେ କେନ୍ ହିସାବରେ ରହି କରିପାରିବେ? ଆମର ପୁରୁଣା କାର୍ଯ୍ୟକର୍ତ୍ତା, ଆମେ ପବ୍ଲିକ ସଙ୍ଗେ ରହିଛୁ, ଆମେ ଡେଭଲପମେଣ୍ଟ କରୁଛୁ, ଆମକୁ ପଇସା କଡ଼ି ଦରକାର ନାହିଁ। କିନ୍ତୁ ସେମାନେ ସମ୍ବଲପୁରରୁ ଖାଲି ବେପାର କରିବାର ଲାଗି ଯାଇଛନ୍, ଖାଲି ବେପାର କରୁଛନ୍, ଆମକୁ ଏନ୍ତା ନେତା ଭଲ ନାଇଁ ଲାଗେ, ଏଥିଲାଗି ଆମେ ବିଜେପିରେ ଯାଉ। ଆଜି ଭାରତୀୟ ଜନତା ପାର୍ଟିର ପରିବାରରେ ସାମିଲ ହୋଇଛନ୍ତି, ମୁଁ ତାକୁ ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଏବଂ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳର ସରକାର ଚାଲିଛି ଏବଂ ଚବିଶ ବର୍ଷର ସରକାର, ଏବଂ ଝାରସୁଡ଼ାରେ ଯେଉଁ ପରିବାରବାଦ ଚାଲିଛି, ତାକୁ ଝାରସୁଗୁଡ଼ାବାସୀ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କଲେଣି। କେବଳ ଝାରସୁଗୁଡ଼ା ନୁହେଁ, ସାଧାରଣ ନିର୍ବାଚନ ପୂର୍ବରୁ ସାରା ରାଜ୍ୟରେ ବିଜେଡି ଭିତରେ ତୀବ୍ର ଅସନ୍ତୋଷ। ରାଜ୍ୟସାରା ଦେଖାଯାଉଛି ବିରୋଧ ଓ ବିଦ୍ରୋହର ସ୍ୱର। ଏହାକୁ ନିୟନ୍ତ୍ରଣ କରିବା ଦଳର କାରପଦାରଙ୍କ ପକ୍ଷେ ହେଉଛି ଅସମ୍ଭବ। ଝାରସୁଗୁଡ଼ାର କ୍ୟାମେରା ପର୍ସନ ଫାଦର ଅନିଲଙ୍କ ସହ ମଳୟ ଭୋଇ, ରବି ନାରାୟଣ ସାହୁ, ଚିରଞ୍ଜୀ ଲାଲ ଅଗ୍ରୱାଲଙ୍କ ରିପୋର୍ଟ, ଆର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।